ଉପନିଷଦ ଗଙ୍ଗାରେ ଆପଣମାନଙ୍କୁ ସ୍ୱାଗତ। ଭକ୍ତମାଳାର ଏହି ଅଧ୍ୟାୟରେ ଜାଣିବା ମହାପ୍ରଭୁ ଜଗନ୍ନାଥଙ୍କ ଆଉ ଏକ ମହିମା। ପୁରୀ ଜିଲ୍ଲାର ଅଖାଦ୍ୟ ପଲ୍ଲୀ ବାଲି ଗ୍ରାମରେ ଦାସିଆ ବାଉରୀ ଏକ ଶୂଦ୍ର ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର କୌଣସି ସନ୍ତାନ ନଥିଲେ। ଏକମାତ୍ର ପତ୍ନୀ ଲୁଗାବୁଣି ଦୁହିଁଙ୍କର ଗୁଜୁରାଣ ମେଣ୍ଟିଯାଏ। ଦାସିଆ ବାଲ୍ୟକାଳରୁ ଭକ୍ତି ଭାବାତ୍ମକ ଥିଲେ। ଯେଉଁଠାରେ ପୁରାଣ ପାଠ ନାମ ସଂକୀର୍ତ୍ତନ ହେଉଥିଲା ସେଠାରେ ସେ ଉପସ୍ଥିତ ରହୁଥିଲେ। ଯେତେବେଳେ ଯାହା ପ୍ରଭୁଙ୍କ କୃପାରୁ ସେଥିରେ ଗୁଜୁରାଣ ମେଣ୍ଟୁଥିଲା। ଦାସିଆ ମନରେ କେବଳ ଗୋଟିଏ ଚିନ୍ତା, ବିଧାତା ମୋତେ କେତେ ନୀଚ କୂଳରେ ଜନ୍ମ ଦେଲେ। ହାୟ ମୋର ଏ ଜୀବନ ବୃଥା ଯିବ। ଦିନେ ଥରେ ରଥଯାତ୍ରା ସମୟରେ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଲୋକ ପୁରୀ ଅଭିମୁଖେ ଯାଉଥିବା ଦେଖି ଦାସିଆ ମନରେ ଉତ୍କଣ୍ଠା ହେଲା। ସେ ମଧ୍ୟ ଶ୍ରୀକ୍ଷେତ୍ର ଯାଇ ଚର୍ମଚକ୍ଷୁରେ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରି ଜୀବନକୁ କୃତାର୍ଥ କରିବ ବୋଲି ଭାବିଲା। ଦାସିଆ କାଳ ବିଳମ୍ବ ନ କରି ଶ୍ରୀକ୍ଷେତ୍ର ଅଭିମୁଖେ ଗମନ କଲା। ଚାରିଦିଗ ଲୋକାରଣ୍ୟ, ସମସ୍ତ ମୁଖରେ ହରିଧ୍ୱନି, ହଜାର ହଜାର ଲୋକ କୀର୍ତ୍ତନ ସଂକୀର୍ତ୍ତନ କରି ଆନନ୍ଦରେ ରଥ ଟାଣୁଥାନ୍ତି। ସେହି ଉଲ୍ଲାସମୟ ଦୃଶ୍ୟ ଦେଖି ଦାସିଆ ମନରେ ଆନନ୍ଦର ଲହରୀ ଖେଳିଗଲା। ଜଗନ୍ନାଥ ନନ୍ଦିଘୋଷରେ ବିଜେ କରି ଗୁଣ୍ଡିଚା ଅଭିମୁଖେ ଯାତ୍ରା କରୁଥାନ୍ତି। ଦାସିଆ ଜଗନ୍ନାଥଙ୍କୁ ପ୍ରାର୍ଥନା କଲା, ହେ ପତିତ ପାବନ, ତୁମେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ତମେ ଦେଉଳରୁ ବାହାରିଛ। ପ୍ରଭୁ ଦେଖ, ମୋ ପରି ପାତିକ ନୀଚ ଦିନହୀନ ତ୍ରିଭୁବନରେ କେହି ନାହାନ୍ତି। ତୁମ ଦୟା ପ୍ରକାଶର ପ୍ରକୃତ ପାତ୍ର ମୁଁ, ମୋ ପ୍ରତି ଦୟା କର ପ୍ରଭୁ କହି ଦଣ୍ଡବତ କରି ଗ୍ରାମକୁ ପ୍ରସ୍ଥାନ କଲେ ଦାସିଆ। ସେତେବେଳେ ପୁରୀରୁ ଫେରି ହବିଷ୍ୟାନ୍ନ ଖାଇବାର ବିଧି ଥିଲା। ତେଣୁ ଦାସିଆର ପତ୍ନୀ ନୂଆ ହାଣ୍ଡିରେ ଅରୁଆ ଚାଉଳ ରାନ୍ଧିଲେ। ପୂର୍ଣ୍ଣ ହାଣ୍ଡି ଉପରେ ପେଜର ଗୋଟିଏ ସର ପଡ଼ିଥାଏ। ତା ଉପରେ ମେଞ୍ଚାଏ ଶାଗ ଭଜା ରଖି ସ୍ୱାମୀଙ୍କୁ ଖାଇବାକୁ ଦେଲେ। ଚାରିଦିଗର ହାଣ୍ଡିର ଗେରୁଆ ରଙ୍ଗ ଉପରେ ପେଜର ଧଳା ସରର ମଧ୍ୟ ଭାଗରେ ଶାଗ ଠିକ୍ ଗୋଲ ହୋଇ ରହିଛି। ଦାସିଆ ଏହାକୁ ଚାହିଁ ଭାବାବେଶରେ ଚିନ୍ତା କଲେ, ସୁରଙ୍ଗ ଦିଶେ ହାଣ୍ଡି ଧାର, ମଧ୍ୟେ ଧବଳ ବେଜ ସର, ତା ମଧ୍ୟେ ଶାଗ ଦିଶେ କଳା, ବୋଲେ ଏ ଶ୍ଵେତ ପଦ୍ମ ତଳା, ଏହା ମୁଁ ଖାଇବି କେମନ୍ତେ ବୋଲେ ଭାବନା କରି ଚିତ୍ତେ। ଦାସିଆର ଲୋମ ଟାଙ୍କିରି ଉଠିଲା, ଶରୀର କମ୍ପନ ହେଲା, ନେତ୍ର ଯୁଗଳରୁ ପ୍ରେମାଶୁ ନିର୍ଗତ ହେଲା। ସେ ଶାଗ ଅନ୍ନକୁ ଦଣ୍ଡବତ କରି ଭାବବେଶରେ ନାଚିବାକୁ ଆରମ୍ଭ କଲେ ଦାସିଆ। ଦାସିଆର ଏ ଅବସ୍ଥା ଦେଖି ପତ୍ନୀଙ୍କୁ ବହୁତ ଭୟ ହେଲା। ସେ ଭାବିଲା, ନିଶ୍ଚୟ କିଏ ପତିକୁ ଗୁଣି କରିଦେଇଛି। ଗାଁର ପୁରୁଖା ଲୋକମାନଙ୍କୁ ଡାକି କହିଲେ, ଦେଖ ମୋ ପତି କିଛି ଦିନ ହେଲା ଶ୍ରୀକ୍ଷେତ୍ର ଯାଇଥିଲେ, ବର୍ତ୍ତମାନ ତାଙ୍କର ଏହି ଅବସ୍ଥା। ବର୍ତ୍ତମାନ ମୁଁ କ'ଣ କରିବି? ଗାଁ ଲୋକେ ଦାସିଆଙ୍କୁ ପଚାରିଲେ, ଭାତ ନ ଖାଇ ନାଚୁଛୁ କାହିଁକି? ଦାସିଆ ବିନମ୍ର ଭାବରେ କହିଲେ, ଏହି ପଖାଳରେ ମୋତେ ଶ୍ରୀ ଜଗନ୍ନାଥଙ୍କ ମୁଖ ଦର୍ଶନ ହେଉଛି, ତ ଏ ପଖାଳ ମୁଁ ଖାଇବି କେମିତି? ସଙ୍ଗେ ସଙ୍ଗେ ତାଙ୍କ ପତ୍ନୀ ପେଜରୁ ଶାଗ ଅଲଗା କରି ତାଙ୍କୁ ଖାଇବାକୁ ଦେଲେ। ଦାସିଆ ବିନା ଆପତ୍ତିରେ ଭୋଜନ କରିଲେ। ସେହି ଦିନଠାରୁ ଦାସିଆର ଭାବ ଆଉ ଏକ ପ୍ରକାର ହୋଇଗଲା। ଦିନ ନାହିଁ ରାତି ନାହିଁ, ମନ ଭିତରେ ସେହି ରଥରୂଢ଼ ପ୍ରଭୁ ଜଗନ୍ନାଥ। ଦିନେ ରାତିରେ ଶୋଇଲା ବେଳେ ଚିନ୍ତା କରୁଥାନ୍ତି, ମୋର ଯେ ନୀଚ କୂଳରେ ଜନ୍ମ, ସତରେ କ'ଣ ପ୍ରଭୁଙ୍କର କୃପାର ପାତ୍ର ହୋଇପାରିବି ମୁଁ? ଦାସିଆର ମନ ଜାଣି ଜଗନ୍ନାଥ ରତ୍ନସିଂହାସନ ତ୍ୟାଗ କରି ତା ପାଖରେ ବିଜେ କଲେ। ଦାସିଆ ଜଗନ୍ନାଥଙ୍କ କଥା ଭାବୁ ଭାବୁ ଦେଖିଲେ, ପ୍ରଭୁ ଜଗନ୍ନାଥ ତାଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଛନ୍ତି।
ଦାସିଆର ଆନନ୍ଦର ସୀମା ରହିଲା ନାହିଁ। ସୁର ଅସୁର ଗନ୍ଧର୍ବ କିନ୍ନର ଯାହାର ଦର୍ଶନ ପାଆନ୍ତି ନାହିଁ, ମୁଁ ଛାର ବାଉରି, ତୁମେ ମୋ ଗୃହକୁ ଆଗମନ କଲ ପ୍ରଭୁ, ମୁଁ କ'ଣ ଦେଇ ତମକୁ ସତ୍କାର କରିବି? ଜଗନ୍ନାଥ କହିଲେ, ମୁଁ ତୁମ ଭକ୍ତିରେ ସନ୍ତୁଷ୍ଟ। କ'ଣ ମାଗୁଛ ମାଗ। ଚିନ୍ତାମଣି ଯାହାର ହସ୍ତଗତ, ସେ ଆଉ ସାମାନ୍ୟ କ'ଣ ପ୍ରାର୍ଥନା କରିବ? ଦାସିଆ ଆନନ୍ଦରେ ପ୍ରଭୁଙ୍କ ନିକଟରେ ଆତ୍ମନିବେଦନ କରି କହିଲା, ବୋରେ ମୋ ପ୍ରୟୋଜନ ନାହିଁ, ଏତକ ଦେବ ଭାବଗ୍ରାହୀ, ତ ଭକ୍ତମାନେ ଚରଣେ, ମୋ ମନ ଥାଉ ଅନୁକ୍ଷଣେ, ଯେବେ ମୁଁ ମନରେ ଭାବିବି, ତୁମ୍ଭ ଦର୍ଶନ ପାଇଥିବି, ଏ ବର ମୋତେ ଆଜ୍ଞା ହଉ, ଅଧିକ ଲୋଡ଼ା ନାହିଁ ଆଉ। ଦାସିଆର ପ୍ରୀତିପୂର୍ଣ୍ଣ ପ୍ରାର୍ଥନାରେ ଜଗନ୍ନାଥ ପରମ ପ୍ରୀତି ଲାଭ କଲେ। ପ୍ରସନ୍ନ ବଦନରେ କହିଲେ, ଓହେ ବାଲିଗ୍ରାମ ଦାସ, ତୁମର ଜୀବନ ଧନ୍ୟ, ତୁମର ପ୍ରାର୍ଥନା ପୂର୍ଣ୍ଣ ହେବ। ତୁମ୍ଭେ ଯେତେବେଳେ ନୀଳାଚଳକୁ ଗମନ କରିବ, ମୁଁ ଅବଶ୍ୟ ଦେଉଳ ଉପରେ ନୀଳଚକ୍ରରେ ଅବସ୍ଥାନ କରିବି ଆଉ ତମକୁ ଦର୍ଶନ ଦେବି। ତୁମେ ଯେକୌଣସି ଦ୍ରବ୍ୟ ଦେବ, ମୁଁ ଅବଶ୍ୟ ଭୋଜନ କରିବି। ଏହା କହି ପ୍ରଭୁ ହସି ହସି ଅନ୍ତର୍ଧ୍ୟାନ ହୋଇଗଲେ। ପ୍ରାତଃକାଳରେ ଉଠି ଦାସିଆ ମନରେ କେବଳ ଗୋଟିଏ ଚିନ୍ତା, ପ୍ରଭୁଙ୍କୁ କ'ଣ ଭୋଜନ କରାଇବି। ସେ ଗୋଟିଏ ବସ୍ତ୍ର ବୁଣିଥିଲା, ତାକୁ ବିକ୍ରୟ ପାଇଁ ଯାଉଥିବା ବେଳେ ସେ ଦେଖିଲା ଜଣେ ବିପ୍ର ଦ୍ୱାରରେ ଛୋଟ ନଡ଼ିଆ ବୃକ୍ଷରେ ନଡ଼ିଆଟି ଫଳିଛି। ନଡ଼ିଆଟି ଦେଖି ତାର ପ୍ରାଣନାଥ କଥା ମନେ ପଡ଼ିଲା। ଆହା, ଏ ନଡ଼ିଆଟି ଯଦି ପାଏ ତ ପ୍ରଭୁଙ୍କୁ ଭୋଜନ କରାଇବି। ଦାସିଆ ବ୍ରାହ୍ମଣକୁ ବିନୟ ସହକାରେ କହିଲେ, ଠାକୁରେ, ଅନୁଗ୍ରହ କରି ଏହି ନଡ଼ିଆଟି ମୋତେ ଦାନ କରନ୍ତୁ। ବ୍ରାହ୍ମଣ କହିଲେ, ଏହି ଗଛର ପହିଲି ଫଳ, ଏହାର ପ୍ରତିବଦଳରେ ଏହି ବସ୍ତ୍ରଟି ଦେବାକୁ ହେବ। ଦାସିଆ ନିସଂକୋଚରେ ରାଜି ହୋଇଗଲା। ବ୍ରାହ୍ମଣ ନଡ଼ିଆଟି ବସ୍ତ୍ର ବିନିମୟରେ ଦେଲେ। ତାପରେ ଦାସିଆର ଆନନ୍ଦ ଦେଖେ କିଏ? ଦାସିଆ ପ୍ରତିଦିନ ଯେଉଁ ବସ୍ତ୍ର ବୁଣେ ତାହା ବିକ୍ରୟ କରି ଯାହା ପାଏ ସେଥିରୁ ପୁଣି ସୂତା କ୍ରୟ କରେ ଏବଂ ଲାଭ ପଇସାରେ ଗୁଜୁରାଣ ମେଣ୍ଟାଏ। ନଡ଼ିଆ ବଦଳରେ ବସ୍ତ୍ରଟି ଦେଇ ସେ ନିଜର ଜୀବିକା ବିପନ୍ନ କରୁଛି। ଏକଥା ଚିନ୍ତା ନ କରି ନଡ଼ିଆଟି ନେଇ ଘର ଅଭିମୁଖେ ଆନନ୍ଦରେ ଫେରୁଥିବା ବେଳେ ଦେଖିଲେ ତାଙ୍କ ଗ୍ରାମର ଦୈନିକ ବ୍ରାହ୍ମଣ ନଡ଼ିଆ କଦଳୀ ଆଦି ଶଗଡ଼ରେ ଲଦି ଶ୍ରୀକ୍ଷେତ୍ର ଯାଉଛନ୍ତି। ଦାସିଆ ବ୍ରାହ୍ମଣକୁ ନିବେଦନ କରି କହିଲା, ଏହି ନଡ଼ିଆଟି ନେଇଯାଆନ୍ତୁ। ଆପଣ ପୂଜା ସାରି ଗରୁଡ଼ ପଛରେ ଠିଆ ହୋଇ ପ୍ରଭୁଙ୍କୁ ଦେବେ ଏବଂ କହିବେ, ବାଲିଗ୍ରାମ ଦାସ ଦେଇଛି ନିଅ ପିତବାସ, ସେ ଯେବେ ଶ୍ରୀହସ୍ତ ବଢ଼ାଇବ, ତୁମ୍ଭ ହସ୍ତରୁ ଛଡ଼ାଇ ଘେନିବେ, ଯେବେ ତାଙ୍କୁ ଦେବେ, ନହେଲେ ମୋତେ ଆଣି ଦେବେ। ମନ୍ତ୍ର କରି ପୂଜା କରିବା ଦରକାର ନାହିଁ, ଆପଣ ଫେରିଲେ ମୁଁ ଦକ୍ଷିଣା ଦେବି। ବ୍ରାହ୍ମଣ ଦାସିଆ କଥାରେ ବିସ୍ମିତ ହୋଇପଡ଼ିଲେ। ଶେଷରେ ପ୍ରଭୁଙ୍କ ପାଖରେ ଲାଗି ରହିଥିବା ଏହି ନଡ଼ିଆଟି ନେଲେ। ପୁରୀରେ ସମସ୍ତ କାର୍ଯ୍ୟ ଶେଷ କରି ଦାସିଆ କହିବା ଅନୁସାରେ ଗରୁଡ଼ ପଛରେ ଠିଆ ହୋଇ କହିଲେ, ହେ ପିତବାସ, ଏହାକୁ ବାଲିଗ୍ରାମର ଦାସ ଦେଇଛି, ଗ୍ରହଣ କର। ଆପଣ ଯଦି ସ୍ୱହସ୍ତରେ ବିସ୍ତାର କରି ନଡ଼ିଆଟି ନିଅନ୍ତି ତେବେ ଦେବି, ନହେଲେ ଫେରାଇ ନେବି। ଏକଥା ଶ୍ରୀମନ୍ଦିରରେ ଚହଳ ପଡ଼ିଗଲା। ବ୍ରାହ୍ମଣ ଦାସିଆର ଅଦ୍ଭୁତ ଭକ୍ତିଭାବ ଜାଣି ଅଭିଭୂତ ହୋଇପଡ଼ିଲେ। ବ୍ରାହ୍ମଣ ପୁରୀରୁ ଫେରି ଜଗନ୍ନାଥଙ୍କ ସ୍ୱହସ୍ତରେ ନଡ଼ିଆ ନେବା କଥା ଦାସିଆଙ୍କୁ କହିଲେ। ଏହା ଶୁଣି ଦାସିଆର ବଡ଼ ଆନନ୍ଦ ହେଲା। କିଛି ଦିନ ବିତିଗଲା ପରେ ପୁଣି ଥରେ ଦାସିଆ ଶ୍ରୀକ୍ଷେତ୍ର ଯିବାକୁ ମନ ବଳାଇଲେ। ମାତ୍ର ଖାଲି ହାତରେ ସେ ଯିବେ କିପରି? ତେଣୁ ସେ ଗ୍ରାମରୁ କିଛି ଆମ୍ବ ସଂଗ୍ରହ କରି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କଲେ। ଶ୍ରୀମନ୍ଦିରର ସିଂହଦ୍ୱାରରେ ସେ ଆମ୍ବ ଧରି ଉପସ୍ଥିତ ହେବା ଦେଖି କେତେଜଣ ପଣ୍ଡା ଆମ୍ବ ଦେଖି ଲୋଭାନ୍ୱିତ ହୋଇଗଲେ। ଭୋଗ କରିବା ପାଇଁ ପରସ୍ପର ମଧ୍ୟରେ ବାକ୍ ବିତଣ୍ଡା ଆରମ୍ଭ କରିଦେଲେ। ଏହା ଦେଖି ଦାସିଆ
କହିଲେ, ମୁଁ କାହାରିକୁ ଆମ୍ବ ଦେବି ନାହିଁ, ମୁଁ ନିଜେ ଭୋଗ କରିବି। ବ୍ରାହ୍ମଣ ମାନେ କହିଲେ, ତୁ ନିଚ ଜାତିର ମନ୍ଦିର ଭିତରକୁ ଯାଇପାରିବୁ ନାହିଁ, କେମିତି ଭୋଗ କରିବୁ? ଦାସିଆ ବଡ଼ ଦାଣ୍ଡରେ ଠିଆ ହୋଇ ନୀଳଚକ୍ରକୁ ଚାହିଁ ପ୍ରଭୁଙ୍କୁ ନିବେଦନ କଲେ। ସଙ୍ଗେ ସଙ୍ଗେ ଆମ୍ବ ସବୁ ଶୂନ୍ୟରେ ଉଡ଼ିଗଲା। ପଣ୍ଡାମାନେ ଅବାକ୍ ହୋଇ ଭାବିଲେ, ଏ ଲୋକଟି ପ୍ରାୟ ତାନ୍ତ୍ରିକ ହୋଇଥିବ। ସେଥିପାଇଁ ପଚାରିଲେ, ତୁମେ କ'ଣ ଉଡ଼ାଇବା ବିଦ୍ୟା ଜାଣିଛ? ଉତ୍ତରରେ ଦାସିଆ କହିଲେ, ସେ ଆମ୍ବ ମୁଁ ଉଡ଼ାଇ ନାହିଁ, ଉଡ଼େଇଛନ୍ତି ପ୍ରଭୁ ଜଗନ୍ନାଥ। ଆପଣଙ୍କର ଯଦି ବିଶ୍ୱାସ ନ ହେଉଛି ତେବେ ଦେଉଳ ଭିତରେ ଯାଇ ଦେଖିପାର। ସେବକମାନେ ଭିତରକୁ ଯାଇ ଦେଖିଲେ, ରତ୍ନ ସିଂହାସନ ପାଖରେ ଆମ୍ବର ଟାଙ୍କୁଆ ଏବଂ ଚପା ପଡ଼ିଛି। ପଣ୍ଡାମାନେ ପ୍ରଭୁଙ୍କ ଦଣ୍ଡାମାଳ ଧରିବାକୁ ବାହାର କରି ଦାସିଆ ବେକରେ ଦେଇ ବହୁତ ଆଦର ଅଭ୍ୟର୍ଥନା କଲେ। ଦାସିଆ ବାଉରୀ କହିଲେ, ମୁଁ ଅସ୍ପୃଶ୍ୟ ବାଉରୀ, ମୋ ପ୍ରତି ଆପଣଙ୍କର ଏତେ କୃପା। ଦାସିଆ ବ୍ରାହ୍ମଣମାନଙ୍କର ଚରଣ ଧୂଳି ନେଇ ମସ୍ତକରେ ଭୂଷଣ କଲେ। ବ୍ରାହ୍ମଣମାନେ ଆନନ୍ଦ ମନରେ ଚାଲିଗଲେ। ଦାସିଆ ଶ୍ରୀକ୍ଷେତ୍ରରୁ ବିଦାୟ ନେଲେ ଏବଂ ବିଦାୟ ନେବା ପୂର୍ବରୁ କାନ୍ଦି କାନ୍ଦି 10 ଅବତାର ରୂପ ଦର୍ଶନ କରିବା ପାଇଁ ଜଗନ୍ନାଥ ଚରଣରେ ମିନତି କଲେ। ଜଗନ୍ନାଥ ସେହି ନୀଳଚକ୍ର, ମତ୍ସ୍ୟ, କୁର୍ମ ଆଦି 10 ଅବତାର ଦାସିଆକୁ ଦର୍ଶନ କରାଇଲେ। ଦାସିଆ ଜଗନ୍ନାଥଙ୍କୁ ପ୍ରଣତି ମିନତି କରି ଶ୍ରୀକ୍ଷେତ୍ରରୁ ବିଦାୟ ନେଇ ବାଲି ଗ୍ରାମରେ ଆନନ୍ଦରେ କାଳତପିତ କଲେ। ଆଜି ତ ଶୁଣିଲେ ଦାସିଆ ବାଉରୀ ନଡ଼ିଆ କଥା। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ନୂଆ ନୂଆ ଏହିପରି ଭକ୍ତ ଚରିତ୍ର କଥା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।